ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ଶୁଣନ୍ତୁ। ଆଜି ହେଉଛି କନ୍ୟା 22 ଦିନ, ଅକ୍ଟୋବର 8 ତାରିଖ, ଶୁକ୍ରବାର, ଦ୍ୱିତୀୟ ତିଥି, ବିଛା ଚନ୍ଦ୍ର, ଧନୁ ମୀନ ରାଶି ମାନ ଘାତବାର, ଦ୍ୱିତୀୟ ଓ ତୃତୀୟ ଏକଦିଷ୍ଟ, ପାର୍ବଣ ଶ୍ରାଦ୍ଧ। ସୂର୍ଯ୍ୟୋଦୟ 5ଟା 42 ଗତେ, ସୂର୍ଯ୍ୟାସ୍ତ 5ଟା 25 ଗତେ। ପୋଟଳ ବୋଇତି କଖାରୁ ଭକ୍ଷଣ ନିଷେଧ। ଅମୃତ ଦିବା 6ଟା 30 ମଧ୍ୟେ, 7ଟା 18 ଗତେ, 9ଟା 24 ମଧ୍ୟେ, 12ଟା 6 ଗତେ, 3ଟା 18 ମଧ୍ୟେ, 4ଟା 6 ଗତେ, 5ଟା 26 ମଧ୍ୟେ, ରାତି 6ଟା 14 ଗତେ, 9ଟା 26 ମଧ୍ୟେ, 11ଟା 50 ଗତେ, 3ଟା 2 ମଧ୍ୟେ, 3ଟା 5 ଗତେ, 5ଟା 26 ମଧ୍ୟେ। ମହେନ୍ଦ୍ର ନାସ୍ତି। ଏହି ସମୟ ମଧ୍ୟରେ ଦେବତା ଗଠନ, ନୌକା ଗଠନ, ବିଦେଶ ଭ୍ରମଣ, ଗୃହ ପ୍ରବେଶ, ହଳ ପ୍ରବାହ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। 12ଟି ରାଶି ଏବଂ 27 ନକ୍ଷତ୍ରର ଫଳ ଶୁଣନ୍ତୁ। ମେଷ ରାଶିର ଫଳ: କୌଣସି ଏକ ଖବର ପାଇ ମନ ଅସ୍ଥିର ରହିବ। ଘର ମୁରବୀଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଗଣ୍ଡଗୋଳ ଦେଖାଦେବ। ବ୍ୟବସାୟରେ ଲାଭବାନ ହେବେ। ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। ବୃଷ ରାଶି: ପାରିବାରିକ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ମହିଳା ବିଦ୍ୟାର୍ଥୀ ଅନ୍ୟ କଥାରେ ପରିଚାଳିତ ହେବେ। ପରିବାର ଶାନ୍ତିରେ କଟିବ। ମିଥୁନ ରାଶି: ଶରୀର ଅସୁସ୍ଥ ରହିବ। କର୍ମକ୍ଷେତ୍ର ଅସମ୍ମାନିତ ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଶାନ୍ତି ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। କର୍କଟ ରାଶି: ବହୁଦିନ ଆଶା ପୂରଣ ହେବ। ଅର୍ଥ ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ ଶାନ୍ତି ମିଳିବ। ମହିଳା ବିଦ୍ୟାର୍ଥୀମାନେ ଆନନ୍ଦିତ ରହିବେ। ସିଂହ ରାଶି: ପୈତୃକ ସମ୍ପତ୍ତି ନେଇ ବିବାଦ ଦେଖାଦେବ। ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ମହିଳା ଛାତ୍ରମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। କନ୍ୟା ରାଶି: ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବ। ପାରିବାରିକ ବିଶୃଙ୍ଖଳା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟ କ୍ଷତିରେ ଘଟିବ। ମହିଳା ବିଦ୍ୟାର୍ଥୀମାନେ ଶାରୀରିକ ପୀଡ଼ା ଭୋଗ କରିବେ। ତୁଳା ରାଶି: ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ। ପାରିବାରିକ ତଥା ମାନସିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ବିଛା ରାଶି: ଆର୍ଥିକ ସ୍ଥିତି ସଚଳ ହେବ। ବ୍ୟବସାୟରେ ସାମାନ୍ୟ ଲାଭର ଆଶା କମ୍। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ। ପାରିବାରିକ ସୁଖ ମିଳିବ। ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। ଧନୁରାଶି: ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ଯୋଗ ରହିଛି। ପାରିବାରିକ ଶାନ୍ତି ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ଋଣଗ୍ରସ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଶାନ୍ତି ଦେଖାଦେବ। ମକର ରାଶି: ଶାରୀରିକ ଅସୁସ୍ଥତା ଲାଗି ରହିବ। କର୍ମକ୍ଷେତ୍ରରେ ଗଣ୍ଡଗୋଳ ଦେଖାଦେବ। ବ୍ୟବସାୟରେ ମଧ୍ୟମ ଆୟ ରହିବ। ପାରିବାରିକ ଶାନ୍ତି ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ଜିଦଖୋର ହେବେ। କୁମ୍ଭ ରାଶି: କର୍ମକ୍ଷେତ୍ରରେ ଦୂରଯାତ୍ରା ଯୋଗ ରହିଛି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ପାରିବାରିକ ଶାନ୍ତି, ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ସବୁ କ୍ଷେତ୍ରରେ ସଫଳତା ଲାଭ କରିବେ। ମୀନ ରାଶି: ପାରିବାରିକ ତଥା ମାନସିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ତଥା ସମସ୍ୟା ସମାଧାନ ହେବ। ବ୍ୟବସାୟରେ କିଛି ଲାଭ ମିଳିବ। ମହିଳା ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ଧନ୍ୟବାଦ।